ଓଡ଼ିଶା କୁର୍ମୀ ସେନାର ସମୀକ୍ଷା ବୈଠକ ସହିତ ଅଭିଯାନ ବୃକ୍ଷରୋପଣ 25 ଲକ୍ଷ କାର୍ଯ୍ୟକ୍ରମରେ ସାମିଲ ହେଲା ମୟୂରଭଞ୍ଜ ଜିଲ୍ଲା ଯଶୀପୁର ବ୍ଲକ ମଣଦା ଗ୍ରାମ। ତେବେ ସୂଚନା ଅନୁଯାୟୀ, ମୟୂରଭଞ୍ଜ ଜିଲ୍ଲା ଯଶୀପୁର ବ୍ଲକ ମଣଦା ଗ୍ରାମରେ ଓଡ଼ିଶା କୁର୍ମୀ ସେନାର ବୃକ୍ଷରୋପଣ ଆହ୍ୱାନରେ ସଂଗଠନର ବିଭିନ୍ନ ଅଞ୍ଚଳର କର୍ମକର୍ତ୍ତା ଓ ପରିବେଶବିତ୍ ଯୋଗ ଦେଇ ରାସ୍ତାକଡ଼ ଓ ଖାଲି ଥିବା ସରକାରୀ ଜମିରେ ଶତାଧିକ ବୃକ୍ଷରୋପଣ କରିଥିଲେ। ତେବେ ରାଜ୍ୟ ସଭାପତି ଦିବ୍ୟ ସିଂ ମହାନ୍ତ, ଉପସଭାପତି ମିତ୍ରଭାନୁ ମହାନ୍ତ, ସାଧାରଣ ସମ୍ପାଦକ ଦୁର୍ଗାଚରଣ ମହାନ୍ତ, କୋଷାଧ୍ୟକ୍ଷ ତଥା ମିଡ଼ିଆ ସେଲ୍ ପ୍ରମୁଖ ଲମ୍ବୋଦର ମହାନ୍ତ, ରାଜ୍ୟ ସଂଯୋଜକ ଦୁଶାସନ ମହାନ୍ତ, ଯୁବ ସାଧାରଣ ସମ୍ପାଦକ ବିଶ୍ୱଜିତ ମହାନ୍ତ, ଯୁବ ଉପସଭାପତି ପରଶୁରାମ ମହାନ୍ତ, ମୟୂରଭଞ୍ଜ ଜିଲ୍ଲା ସଂଯୋଜକ ତଥା ମିଡ଼ିଆ ସେଲ୍ ଅଧ୍ୟକ୍ଷ ଡମ୍ବୁରୁଧର ମହାନ୍ତ, ରାଜ୍ୟ ସମ୍ପାଦକ ଗୋପାଳ ମହାନ୍ତ, ରାଜ୍ୟ ଉପଦେଷ୍ଟା ଅଶୋକ ମହାନ୍ତ, ରାଜ୍ୟ ଆଇନ ପରାମର୍ଶଦାତା ଜଗମୋହନ ମହାନ୍ତ, ଖଗେଶ ମହାନ୍ତ, କେନ୍ଦୁଝର ଜିଲ୍ଲା ସଭାପତି ତ୍ରିଲୋଚନ ମହାନ୍ତ, ମୟୂରଭଞ୍ଜ ଜିଲ୍ଲା ସଭାପତି ରଘୁନନ୍ଦନ ମହାନ୍ତ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଦିନେଶ ମହାନ୍ତ, ଲାଲମୋହନ ମହାନ୍ତ, ଯଶୀପୁର ବ୍ଲକ ଯୁବ ସଭାପତି ରତିରଞ୍ଜନ ମହାନ୍ତ, ମହିଳା ସେନାର ଯଶୀପୁର ବ୍ଲକ ସଭାନେତ୍ରୀ ଅନିତା ମହାନ୍ତ, ସମ୍ପାଦିକା ସାଗରିକା ମହାନ୍ତ ପ୍ରମୁଖ ଉପସ୍ଥିତ ଗ୍ରାମବାସୀଙ୍କୁ ସଂଗଠନର ଲକ୍ଷ୍ୟ, ଉଦ୍ଦେଶ୍ୟ ତଥା ବୃକ୍ଷରୋପଣର ଆବଶ୍ୟକତା ବିଷୟରେ ସଚେତନ କରିଥିଲେ। ତେବେ ବର୍ତ୍ତମାନ ସ୍ଥିତିରେ ପରିବେଶର ଅସନ୍ତୁଳିତ ସ୍ଥିତିକୁ ନଜର ରଖି ଅମ୍ଳଜାନର ଅଭାବକୁ ପୂରଣ କରିବା ଭଳି ଓଡ଼ିଶା କୁର୍ମୀ ସେନାର ମହାନ କାର୍ଯ୍ୟକୁ ପରିବେଶବିତ୍ ଓ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଅଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା କୁର୍ମୀ ସେନା। ଜୟ ଗରାମ। ଜୟ ରାମ। ଓଡ଼ିଶା କୁର୍ମୀ ସେନା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।